ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଇଗଣୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ମୁଁ ବେସନ ନେଇଯାଇଛି। ଏବେ ଚାଉଳ ଗୁଣ୍ଡ ଦେବା, ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ବେକିଂ ସୋଡ଼ା ଦେବା, ଏଇଭଳି ଭାବରେ ଗୋଳେଇ ନେବା। ମୁଁ ବାଇଗଣଟା ଏଇଭଳି ପତଳା ପତଳା କରି କାଟି ନେଇଛି। ଏବେ ଲୁଣ ଗୋଳେଇ ନେବା।